রুচি মশলা আহুতি। খাওছু হাতে জোর নাই গরম চাই না উপরে পড়ি থা প্রণীতা প্রণীতা ভাই না মোর ভুল হয়ে গেল ভুল এ কামের তোর মনে নাই পড়া কোন ইচ্ছি প্রণীতা আরে গরম চা জানি দেবো উপরে হাত তোর ফুড়িয়ে গেল মোটর ফুটকা হয়ে থা এর কামের মনে নাই আপনি গাঁরে ছাড়ো ओहो पिलाटा हाथ रो कपटा खसी पड़ला तमें एमती रागुच कौन पाई रुह से पोछी दबो मानी कपड़ा आने के चा पोछी दे तो नाई प्रणीता तमें जानी न ये किछि दिन हला मु लक्ष्य करूची तर काम रे मन नाही काम करिबन तो रहिबो कौन पाई गार नहीं छाड़ सी एठी काम करिबे को नाही ভাইনা মতো বাগ ভাই গারেড়ি চাইলে আরে ধরলি তাপরে চা কপটা মাতুর পড়ে গেল হল আইটা কপ হাত খসাইকি ভাঙ মু দেখিবি তত্তে এটি কি কন কহিব তোতে কহিলি কান্দিনি কুনি তু তাকে মুহ দৌছ মু তাকে মুহ দেলে কেতে ন দেলে কেতে তমে তাকে গাঁক পঠাইও কি কিয়ে বাস দেখো পলিতা দেখো মু কহিলি কো সে বুঝিলা কো চলি আইলে ঝগড়া করি আপন মু সব বুঝিছি এ ঘর মোর কবি মোর ভাঙ্গিলে মোর যাউছি তমে তাকে গাঁক পঠাইও কিয়ে কুনি চা গুড়াক তাঙ্ক উপরে পড়ি থাকা যদি সে রাগি কি এমতি কহিদেলে তু কোন পাই এমতি কহুছু যে অপা এটি ভালই হোনি প্রণীতা এ মানিক তুমি গাঁরু আনিছিল না মু কহুছি তাকু গাঁরে নেকি ছাড়ো সিয়ে এটি রহি পারিব নাহি সিয়ে এটি রহিব আউ কাহার যদি কিছু অসুবিধা হউচি সিয়ে এটু পড়ো কোন কইলু হ্যাঁ কোন কইলু কহিলি তমুকু যদি এটি প্রবলেম হউচি এটু পড়াও আউ থরে কহিবি নি বহুত উৎপাত হল মু নুহে তমে ওহো তমে দি জন যাক এমতি ঝগড়া হচ্ছ কোন পাই কুনি সে মানি কো কহিতলে গাঁ কো চালি যিবা পাই সতর কাণ মানি গাঁ কো চালি যিব হেলে তোর তাঙ্কু এমতি পড়া পড়া কহিবাটা কোন ঠিক হচ্ছে সিয়ে কহিবা ঠিক
ସିଏ କିଏ ଆକୁ ଏ ଘରୁ ବିଦା କରିବାକୁ? ସିଏ ଆକୁ ଖାଇବା ପିଇବାକୁ ଦେଉଛନ୍ତି, ତାକୁ ଦରମା ଦେଉଛନ୍ତି? ମୋ ଦରମାରେ ଚଳିବା ଲୋକ ମୋ ମୁହଁରେ ଉତ୍ତର ଦେବ? କୁନି, ତୋ ମୁହଁରୁ ଯାହା ବାହାରୁଛି ତୁ ମତେ କହୁଛୁ ନା? ମୁହଁଟାକୁ ବନ୍ଦ କରିବାକୁ ମତେ ବେଶୀ ସମୟ ଲାଗିବନି। ଆଚ୍ଛା, ଆସିଲ ଦେଖି ବନ୍ଦ କରିବ। ଶୁଣ ଶୁଣ, ତମେ ଯାଅନି, ଶୁଣ। ଆରେ ସବୁବେଳେ ମତେ ପୋଡ଼ା ପୋଡ଼ା କହୁଛୁ, ଶୁଣିପାରୁ? ଯଦି ସିଏ କହୁଛି ତାହେଲେ ତମେ ଏଠି ରହିଛ କାହିଁକି? ପଳେଇ ଚାଲୁନ। ବ୍ୟସ୍ତ ହନି, ବ୍ୟସ୍ତ ହନି। ଏ ଘରେ କିଏ ରହିବ ଆଉ କିଏ ଯିବ ଏଟା ସମୟ ଆସିଲେ ତୁ ଦେଖିବୁ, ତୁ ଦେଖିବୁ। ଆଚ୍ଛା, ମୋରି ଖାଇକି ମୋ ମୋରି ଜବାନ ଆସ। ତୁ ଆସିଲ ତମେ ଚାଲ। ଆପଣଙ୍କ ଲୋକ ଆସିଲେ ଡିସଚାର୍ଜ ସାର୍ଟିଫିକେଟ୍ ନେଇ ଘରକୁ ଯିବେ। ସିଷ୍ଟର, ମୁଁ କ'ଣ କେବେ ବି ଦେଖିପାରିବିନି। ଓହୋ, ଏ କଥା ଆପଣ କେତେଥର ପଚାରିବେ କହିଲେ? ଡାକ୍ତର ପୁରା ସବୁ କଥା କହିଲେ, ମୁଁ ଆସୁଛି। ଅଜିତ, ଶିବାନୀ, ଶିବାନୀ, ଅଜିତ, ତମର କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ? ଜାଣିଛ ଶିବାନୀ, ଏବେ ଏବେ ଟିକେ ଆଗରୁ ମୋ ଆଇ ଚେକଅପ୍ ହେଲା। ସେମାନେ ସେମାନେ ଏଠୁ ମୋତେ ଆଉ ଗୋଟେ ଜାଗାକୁ ନେଇଯାଇଥିଲେ। ମୋତେ ବସେଇ ମୋ ଆଖିରୁ ପଟି ଖୋଲିଲି। ଅଜିତ, ଏଥର ଆଖି ଖୋଲନ୍ତୁ, ଧୀରେ ଧୀରେ, ହଠାତ୍ ଖୋଲିବନି ସାର୍। ଆଖି ପତା ଅଳ୍ପ ଖୋଲନ୍ତୁ, କିଛି ଦିଶୁଛି? ନାହିଁ ସାର୍, ମୋତେ କିଛି ଦିଶୁନି। ଆଖି ପୁରା ଖୋଲନ୍ତୁ, ନାହିଁ ସାର୍, ମୋତେ କିଛି ଦିଶୁନି। ଆଖି ପୁରା ଖୋଲିଲା ପରେ ବି କିଛି ଦିଶୁନି? ନାହିଁ ସାର୍, ମୋତେ କିଛି ବି ଦେଖାଯାଉନି। ଅନ୍ଧାର, ଚାରିଆଡ଼େ ଅନ୍ଧାର, ମୋତେ କିଛି ବି ଦିଶୁନି ଡକ୍ଟର, କିଛି ବି ଦିଶୁନି। ଦେଖନ୍ତୁ, ନାହିଁ ସାର୍, ଦିଶୁଛି? ନାହିଁ ସାର୍, ମୁଁ ସତ କହୁଛି ସାର୍, ମୋତେ କିଛି ବି ଦେଖାଯାଉନି, କିଛି ବି ଦେଖାଯାଉନି ସାର୍। ଟିକେ ବି ଦିଶୁନି? ନାହିଁ ସାର୍, ମୋତେ କିଛି ଦିଶୁନି। ରୁହନ୍ତୁ, ବ୍ୟସ୍ତ ହୁଅନ୍ତୁନି ସିଷ୍ଟର, ଟଚ୍। ଏ
କିପ୍ ପେସେନ୍ସ ମିଷ୍ଟର ଅଜିତ ଆପଣଙ୍କ ଆଇସାଇଟ୍ ସମ୍ପୂର୍ଣ୍ଣ ରୂପେ ଚାଲିଯାଇଛି ଦେଖିପାରିବିନି ସାର୍ ରୁହନ୍ତୁ ଏତେ ଅଧର୍ଯ୍ୟ ହେଲେ ଚଳିବ ଆପଣ ଦେଖିପାରିବେ କେମିତି ସାର୍ ଯଦି କିଏ ଆଇ ଡୋନେଟ୍ କରନ୍ତି ତାହେଲେ ଆମେ ଅପରେସନ୍ କରି ଆପଣ ଦୃଷ୍ଟିଶକ୍ତି ଫେରାଇ ଆଣିପାରିବୁ କିନ୍ତୁ ଦେଖିପାରୁନାହାନ୍ତି ବୋଲି ଏବେ ଆପଣ କେୟାରଲେସ୍ ହେବେନି ଆଖିରେ ଔଷଧ ପକାଇବେ ନର୍ଭ ଇନଫେକ୍ସନ୍ ହୋଇ ଯେମିତି ଡ୍ୟାମେଜ୍ ନ ହୁଏ ଶିବାନୀ କିଏ ମୋତେ ଆଖି ଦେବ ମୁଁ ଆଖି କୋଉଠୁ ପାଇବି କିଏ ମୋତେ ଡୋନେଟ୍ କରିବ ଶିବାନୀ ଶିବାନୀ ମୁଁ ଦେଖିବାକୁ ଚାହେଁ ସବୁକିଛି ଦେଖିବାକୁ ଚାହେଁ କିନ୍ତୁ କିନ୍ତୁ ଆଖି ଆଖି ମୁଁ କୋଉଠୁ ପାଇବି କିଏ ମୋତେ ଆଖି ଦେବ ଶିବାନୀ ହଁ ଅଜିତ ତମେ ନିଶ୍ଚୟ ଦେଖିପାରିବ ତମେ ତମେ ଇଏ କଣ କହୁଛ ଶିବାନୀ ହଁ ଅଜିତ ତମେ ନିଶ୍ଚୟ ଦେଖିପାରିବ ତମେ ମୋତେ ନିଜ ଜୀବନଠୁ ଅଧିକା ଭଲ ପାଅ ତମେ ମୋ ପାଇଁ ଅନେକ କିଛି ସାକ୍ରିଫାଇସ୍ କରିଛ ମୁଁ ତମର ଏ କଣ୍ଡିସନରେ ତମ ପାଇଁ କିଛି ବି କରିପାରିବିନି ମୋତେ ଭଗବାନ କ୍ଷମା ଦେବେନି ତମେ ବ୍ୟସ୍ତ ହୁଅନି ଅଜିତ ମୁଁ ତମକୁ ମୋ ଆଖି ଦେଇଦେବି ତୁମ ଆଖି ମୋ ଦରକାର ନାହିଁ ଶିବାନୀ ତମେ ଆଖି ଦେଲେ ତମେ ଅନ୍ଧ ହେଇଯିବ ଶିବାନୀ ନା ମୁଁ ତମ ଆଖି ନେବିନି ନା ଏକଥା ମୁଁ ସହିପାରିବିନି ମୁଁ ବରଂ ଏମିତି ଥାଏ ତମକୁ ଅନ୍ଧ କରି ମୁଁ ତମଠୁ ଆଖି ନେବିନି ଶିବାନୀ ନେବିନି ଆରେ ନାଇଁ ମୁଁ ଆଗେ ଚେଷ୍ଟା କରିବି ତମ ପାଇଁ ଆଖି ଯୋଗାଡ଼ କରିବାକୁ ଯେତେ ଟଙ୍କା ବି ପଡ଼ୁ ମୁଁ ଡୋନର୍ ଠିକ୍ କରିବି ଯଦି କେହି ନ ମିଳିଲେ ମୁଁ ତମକୁ ମୋର ଗୋଟେ ଆଖି ଦେଇଦେବି ପ୍ରବ୍ଲେମ୍ ସଲ୍ଭ ତମେ ଦେଖିପାରିବ ଆଉ ମୁଁ ବି ଦେଖିପାରିବି ତମେ ମୋତେ ଆଖି ଦେଲେ ତମେ ଅସୁନ୍ଦର ଲାଗିବ ମୁଁ ସେମିତି ବି ତମକୁ ଚାହିଁପାରିବି ନାଇଁ ଅଜିତ ତମେ ମନା କରନି ତମେ ଜୀବନରେ ମୋ ପାଇଁ ଯାହା କିଛି କରିଛ ସେ ଋଣ ପରିଶୋଧ ପାଇଁ ମୋତେ ସୁଯୋଗ ମିଳିଛି ମୁଁ ସେ ସୁଯୋଗକୁ ହାତ ଛଡ଼ା କରିପାରିବିନି ଅଜିତ ନା ଶିବାନୀ ନା ମୁଁ ପାରିବିନି ହେଲା ମୋର ଏବେ ପ୍ରଥମ କାମ ହେଉଛି ତମ ପାଇଁ ଆଖି ଯୋଗାଡ଼ କରିବା ମୁଁ ଯେମିତି ହେଲେ ଡୋନର୍ ଠିକ୍ କରିବି ତମେ ଦେଖିପାରିବ ଅଜିତ ଡୋଣ୍ଟ ୱରି ମୁଁ ତମ ପାଖରେ ଅଛି ତମେ ତମେ ସତରେ ମୋ ପାଇଁ ଏତିକି କରିବ ତ ତମର ମୋ ଉପରେ ବିଶ୍ୱାସ ନାହିଁ ତମ ଆଖି ଅପରେସନ୍ ନ ହେବା ପର୍ଯ୍ୟନ୍ତ ମୁଁ ଆଖିରେ କଜଳ ଲଗେଇବିନି ମଥା କୁଣ୍ଡେଇବିନି ନିଜକୁ ସୁନ୍ଦର କରି ସଜେଇବିନି ନା ନା ତମେ ତମେ ଏ କ'ଣ କହୁଛ ସେମିତି ପ୍ରମିଜ କରନି ଶିବାନୀ ମୋ ପାଇଁ ତମେ ଏତେ ସାକ୍ରିଫାଇସ୍ କରନି ସବୁବେଳେ ତମେ ସେମିତି ସୁନ୍ଦର ହେଇକି ଥାଅ ତମେ ବିଶ୍ୱାସ କରୁନଥିଲ ବୋଲି ମୁଁ କହିଲି ମୁଁ ବିଶ୍ୱାସ କଲି ତାହେଲେ ଡେରି କରିବାନି ଆସ ଯିବା ହେଲେ ଡିସ୍ଚାର୍ଜ ସାର୍ଟିଫିକେଟ୍ ସେ କଥା
ମୁଁ ବୁଝିବି। ଅଜିତ, ମୁଁ ତମକୁ ଆଖି ଯୋଗାଡ଼ କରିକି ଦେବି, ହେଲେ ତମକୁ ମୋର ଗୋଟେ କଥା ମାନିବାକୁ ପଡ଼ିବ। ମାନିବି, ତମ ସବୁ କଥା ମୁଁ ମାନିବି। ମୋର ଆଖି ଦରକାର ଶିବାନୀ, ମୁଁ ସବୁକିଛି ପୁଣି ଥରେ ଦେଖିବାକୁ ଚାହେଁ। ମୋତେ ମୋତେ ଖାଲି ଅନ୍ଧାର ଦେଖାଯାଉଛି, ଆଉ ଏ ଅନ୍ଧାର ଭିତରେ ରହି ମୁଁ ପାଗଳ ହେଇଯିବି ଶିବାନୀ, ପାଗଳ ହେଇଯିବି। ଆରେ ମୁଁ ଅଛି, ତମେ ବ୍ୟସ୍ତ କାହିଁକି ହଉଛ? କିପ୍ ପେସେନ୍ସ ଶିବାନୀ, ଥାଉ ଥାଉ ତମର ଚିନ୍ତା କ'ଣ? Thank you, Shibani. Thank you very much. Akaro, gillu a a a. Good girl. Pani pide mama. ଯା ହ, ଝିଅକୁ ତୁ ଭଲ ଡକ୍ଟର ପାଖରେ ଦେଖେଇଛୁ, ଔଷଧ ଖାଇବା ମାତ୍ରେ ଜ୍ୱର ଫର ଆଉ କିଛି ବି ନାହିଁ। ନାଇଁ ଯେ, କିନ୍ତୁ ମେଡିସିନଟା କଣ୍ଟିନ୍ୟୁ କରିବାକୁ ପଡ଼ିବ। ଡକ୍ଟର କହିଥିଲେ ଆଜି ଯାଏ ଆଉ ଥରେ ଚେକଅପ୍ କରିବା ପାଇଁ। ହଁ, ଆଉ ଥରେ ଦେଖେଇବା ଦରକାର। ଅପା, ଏବେ ବାହାର ଯିବା। ମୁଁ ଯିବି? ହଁ, ଏବେ ତ କାମ କିଛି ନାହିଁ, ହାଫ୍ ଆନ୍ ଆୱାର୍ ଲାଗିବ। ରୋଷେଇ କିଏ କରିବ? ବାବୁ କୁଆଡ଼େ ଯାଇଛି, ଆସୁ ଆସୁ କହିବ। ଅପା, ଖାଇବାକୁ ଆଣ। ହଉ ଠିକ୍ ଅଛି, ତମେ ଟିକେ ଝିଅକୁ ଧର, ମୁଁ ବାହାରେ। ହଁ ସାର୍, ମୁଁ ଆଜି କୋଟେସନ୍ ପଠେଇ ଦେଉଛି। ଆଜ୍ଞା ସାର୍, ଆପଣ କାଲି କଲ୍ କରିଥିଲେ, ମୁଁ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ମେଲ୍ କରିପାରିଲିନି। ହଁ ସାର୍, ମୁଁ ସାଙ୍ଗେ ସାଙ୍ଗେ ପଠେଇଦେବି। ସାର୍, ଆପଣ ଆମକୁ ଟିକେ କନସିଡର କରିବେ, ଆପଣ ଯଦି ହେଲ୍ପ ନ କରିବେ ଆମେ କେମିତି ଏଷ୍ଟାବ୍ଲିଶ ହବୁ? ଆଜ୍ଞା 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 ସାର୍, ଆଜ୍ଞା। ହଁ ସାର୍, ହଁ ହଁ, ନମସ୍କାର ସାର୍। ଆଜ୍ଞା ଶୁଣ, ଡକ୍ଟର କହିଥିଲେ ଝିଅକୁ ଚେକଅପ୍ କରିବାକୁ, ଏବେ ନ ଗଲେ ସେ ୱାର୍ଡ ଭିଜିଟ୍ରେ ପଡ଼େଇବେ, ଆଉ ତାଙ୍କର ଦେଖା ମିଳିବନି। ଚାଲ ଆମେ ଟିକେ ଦେଖେଇକି ଆସିବା। ରିଷବ, ଟିକେ ରୁହ, ମୁଁ ଗୋଟେ ଅର୍ଜେଣ୍ଟ ମେଲ୍ ପଠେଇବାର ଅଛି। ହେଲା, ଅଧଘଣ୍ଟା ପରେ ପଠେଇବ। ଏବେ ବାହାରିବା, ଯିବା ବାଟରେ ଆହୁତି ପାଖରୁ ଭ୍ୟାକ୍ସିନ୍ କାର୍ଡ଼ଟା ବି ନେଇଯିବା। ମୁଁ ଯାଇପାରିବିନି ନିଶା, ମୁଁ ଯଦି ସାଙ୍ଗେ ସାଙ୍ଗେ କୋଟେସନ୍ ନ ପଠାଉଛି ତାହେଲେ ଆମ ଫାର୍ମକୁ କଣ୍ଟାକ୍ଟ ମିଳିବନି। ମୁଁ କେତେ ଜଣଙ୍କର ହେଲ୍ପ ନେଉଛି, ତମେ ବିଶ୍ୱାସ କରିପାରିବ? ନୂଆ ବିଜନେସ୍, ମୁଁ ଯଦି ପର୍ଟିକୁଲାର ନ ହେବି ତାହେଲେ ଆମକୁ କଣ୍ଟାକ୍ଟ ମିଳିବନି, ବିଜନେସ୍ ଆମେ କରିପାରିବାନି। ତମ ପାଇଁ ତମ ଝିଅ ବଡ଼ ନା ବିଜନେସ୍? ମୋ ପାଇଁ ଝିଅ, ତା ସାଙ୍ଗକୁ ବିଜନେସ୍, ସବୁ ଇମ୍ପୋର୍ଟାଣ୍ଟ। ରୋଜଗାର ନକଲେ କେମିତି ହବ, ଫ୍ୟାମିଲି ମେଣ୍ଟେନ୍ କରିପାରିବି? ସ୍ୱାଗତ, ମୁଁ ଲକ୍ଷ୍ୟ କରୁଛି ତମେ ଝିଅକୁ ମୋତେ ଭଲ ପାଉନ, ଆଦୌ ତାର କେୟାର ବି ନଉନ। ନିଶା ନିଶା, ତମେ ଏମିତି କ'ଣ ପାଇଁ ଭାବୁଛ? ମେଲ୍ ପଠେଇବି, ଗୋଟେ ମିଟିଂ ଅଛି ଆଟେଣ୍ଡ କରିବି, ସେଠି ମୋତେ ଲୋକ ୱେଟ୍ କରିଥିବେ। ଝିଅକୁ ନେଇକି ଯିବା କଥା ତମେ ଯଦି ମୋତେ ଆଗରୁ କହିଥାନ୍ତ ତାହେଲେ ମୁଁ ମିଟିଂ ଫିକ୍ସ କରିନଥାନ୍ତି। ମୁଁ କ'ଣ କହିଥାନ୍ତି, ଝିଅ ଦେହ ଭଲ ନଥିଲା, ତମେ ଜାଣିନ, ତମେ ଝିଅର କେୟାର ନେଉଥିଲେ ମୁଁ ତମକୁ ଫୋର୍ସ କରନ୍ତିନି ଯିବାକୁ। ଓଲ୍ଟି ତମେ କୁହନ୍ତ, ନିଶା ଚାଲ ଝିଅକୁ ଡକ୍ଟର ପାଖକୁ ନବା। ହେଲା, ମୋ କାମ ସାରା ଆମେ ଇଭିନିଂ ଦେଇଛୁ, ତମେ ଦେଖିପାରୁନ ମୁଁ କେତେ ବ୍ୟସ୍ତ ରହୁଛି। ସେ ବ୍ୟସ୍ତତାର କିଛି ମାନେ ନାହିଁ, ତମର ଆମ ପ୍ରତି
कंसर्न नहीं स्वाल तमे न जा मु एबे छिबी अजित को कौन कहबे आम संगरे आम घर को जीवा पे कहबी ना कहबी से विषय पर तो बापा सहित आलोचना है ताको किछि दिसु नै तापई गोटे लोक दरकार सी जदि तांको घर को जीवा तले एका एका चली परिबनि बाहागर पूर्व तो बापा तो तांको घर को तते पठेबे नै तेणु भल हब ताको आम घर को नहीं जा माँ तू आउ थे चिंता करी कह तू अजित चिड़ुचु आम घर गले तू जदि केते बेले किछि इयाडु सिडु कहि दो अजित को भल लागिवनी कि मते भी भल लागिवनी ना मु किछि कहिबिनी तू व्यस्त होना चाहिए।